ମାଙ୍କର ଶୁଦ୍ଧିକ୍ରିୟା ପାଇଁ ଗାଁକୁ ଯାଇଥିଲେ। ମାଲିକଙ୍କ ଠାରୁ ଖବର ପାଇ ଘରକୁ ଫେରି ଦେଖିବା ବେଳକୁ କଳା କନା ବୁଲେଇ ଦେଇଛନ୍ତି ଚୋର। ଭଦ୍ରକ ସହର ଅପର୍ତ୍ତିବିନ୍ଧା ଅଞ୍ଚଳରୁ ଏମିତି ଅଭିଯୋଗ ଆସିଛି। ସୂଚନା ଅନୁଯାୟୀ ଭଦ୍ରକ ଜିଲ୍ଲା ଅପର୍ତ୍ତିବିନ୍ଧା ଅଞ୍ଚଳରେ ସୁରେଶ ଚନ୍ଦ୍ର ବାରିକ ନିଜ ପରିବାର ସହିତ ଭଡ଼ା ଘରେ ରହି ଆସୁଛନ୍ତି। ମାଙ୍କର ଦେହାନ୍ତ ପରେ ଶୁଦ୍ଧିକ୍ରିୟା ପାଇଁ ନିଜ ପରିବାର ସହିତ ଗାଁକୁ ଯାଇଥିଲେ। ତେବେ ଘର ମାଲିକ ତାଙ୍କ ଘରର ଝରକା ଖୋଲା ଥିବା ଜଣାଇଥିଲେ, କିନ୍ତୁ କିଛି ସମୟ ପରେ ଝରକା ସହିତ କବାଟ ଭଙ୍ଗା ଯାଇଥିବାର ଜଣାଇଥିଲେ। ସୁରେଶ ଗାଁରୁ ଫେରି ଦେଖିବା ବେଳକୁ ଘରର ଝରକା ଓ କବାଟ ଭଙ୍ଗା ଯାଇଥିବା ସହିତ ଆଲମାରୀ ଓ ଗୋଦ୍ରେଜ ଭଙ୍ଗା ଯାଇଥିବା ଦେଖିଥିଲେ। ସେଥିରେ ଥିବା ନଗଦ ଟଙ୍କା ସହିତ ସୁନା ଗହଣା ମଧ୍ୟ ନଥିଲା। ଶେଷରେ ସେ ଭଦ୍ରକ ଟାଉନରେ ଚୋରି ନେଇ ଅଭିଯୋଗ କରିଛନ୍ତି। ସୁରେଶ ଚନ୍ଦ୍ର ବାରିକ, घर अपर्तमेंट न्यू कॉलोनी। कौन आम माँ शुद्धिक्रिया आम पलि गाँव को